ଆଦିବାସୀ ପ୍ରହଲ୍ଲାଦ ରାଉତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଟୋକନ ଷଡ଼ଯନ୍ତ୍ରର ଶିକାର ହେଲେ କି ପ୍ରହଲ୍ଲାଦ? ଟୋକନ ବିଭ୍ରାଟର କରୁଣ ପରିଣତି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନ ଜାମସେଟ ନିକଟ ଛିନ୍ଦେକେଲା ଧାନ ମଣ୍ଡିରେ। ମାତ୍ର 6 କ୍ୱିଣ୍ଟାଲ ଧାନ ବିକ୍ରିର ଟୋକନ ଆସିଥିବା ଦେଖି ଦୁର୍ଘାତରେ ମଣ୍ଡିରେ ହିଁ ଟଳି ପଡ଼ିଲେ 75 ବର୍ଷୀୟ ଚାଷୀ ପ୍ରହଲ୍ଲାଦ ରାଉତ। ପ୍ରହଲ୍ଲାଦ 5 ଏକର ଜମିରେ ଧାନ ଅମଳ କରିଥିଲେ। ଟୋକନ ଯାଞ୍ଚ କରିବାକୁ ଛିନ୍ଦେକେଲା ଧାନ ମଣ୍ଡିକୁ ସେ ଯାଇଥିଲେ। ମାତ୍ର 6 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ ବୋଲି ମଣ୍ଡି ଦାୟିତ୍ୱରେ ଥିବା କର୍ମଚାରୀ କହିବା ପରେ ହତାଶ ହୋଇପଡ଼ିଥିଲେ ପ୍ରହଲ୍ଲାଦ। ବାକି ତକ ଧାନ କିପରି ବିକ୍ରି କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। କିଛି ସମୟ ପରେ ମଣ୍ଡିରେ ହିଁ ଟଳି ପଡ଼ିଥିଲେ ପ୍ରହଲ୍ଲାଦ। ଆମର 24 କ୍ୱିଣ୍ଟାଲ ସବୁ ବର୍ଷ ଆସୁଥିଲା, ମାନେ ଏବର୍ଷ 24 କ୍ୱିଣ୍ଟାଲ ଆସିଥିଲେ ଏଭଳିଆ ଘଟଣା ଘଟିନଥାନ୍ତା। ଏଥର 6 କ୍ୱିଣ୍ଟାଲ ଯେତେବେଳେ ଆସିଛି, ଗୋଟେ ଲୋକଟେ 6-7 ଏକର ଜମି ଚାଷ କରିଛି, 6 କ୍ୱିଣ୍ଟାଲ ଧାନ ବିକିବ, ସେ କେଉଁ ହିସାବରେ ମୂଲ୍ୟପାତି ଦେବ, ମୂଲ୍ୟ ଲେବରମାନଙ୍କୁ ପେମେଣ୍ଟ ଦେବ? ତାପରେ ଯେଉଁ ବର୍ତ୍ତମାନ କର୍ଜ ବାର୍ଜ କରିକି ଲୋନ୍ ଫୋନ୍ କରିକି ବର୍ତ୍ତମାନ ଧାନ ଚାଷ କରିଥିଲେ, ସେ ଧାନ ଚାଷଟା ବର୍ତ୍ତମାନ ସେ ଲୋନ୍ କେମିତି ଶୁଝିବେ? ଘଟଣାସ୍ଥଳରେ ଉପସ୍ଥିତ ଚାଷୀଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ପ୍ରହଲ୍ଲାଦଙ୍କ ପାଖକୁ 30-40 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସୁଥିଲା। ଚଳିତ ବର୍ଷ ତାଙ୍କର ବିଲର କିସମ ପରିବର୍ତ୍ତନ ହୋଇନଥିବାରୁ ମାତ୍ର 6 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଥିଲା। ଏହାକୁ ନେଇ ମଣ୍ଡିରେ କଥା କଟାକଟି ହୋଇଥିଲା। ତାଙ୍କର ରକ୍ତଚାପ ବଢ଼ିଯିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନର ଅବ୍ୟବସ୍ଥା ଏବଂ ଭୁଲ ଆକଳନ ଯୋଗୁଁ ତାଙ୍କର ଟୋକନ କମିଥିବା ଏବଂ ଏହି ଚାପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କାଣ ହେଲା, ସେ ଆସିଲା ଆରୁ ତାହାକେ ମାଗିଲା, ଟୋକନ ମାଗିଲା ଯେ ତମ ଟୋକନ ଇହାଦେ ନି ବାହାରେ, ତମେ ଧାନ ପକାଲେ ଟୋକନ ବାହାରିବା, ଟୋକନ ନେଇକରି ଯିବ। ସେନ କିଡ଼ବିଡ଼ାଲା ଆରୁ ଆସିଲା ଆରୁ ଇନ ଆସ୍ତେ ଇନ ପଡ଼ିଗଲା, ଏକବାର ସାଇକେଲ ଚଗୁଥିଲା ଆଉ ପଡ଼ିଗଲା। ଆଉ ତାହାକେ ସେନୁ ଧାଇ ଆଣୁ ଆରୁ ପ୍ୟାନ୍ କାନ୍ ମୁଡ଼େ ଚୁପା ଚୁପି କନୁ। ହେତ୍କି ପ୍ରତିବର୍ଷ 24 କ୍ୱିଣ୍ଟାଲ ଧାନ ବିକ୍ସନ୍, ଏ ବର୍ଷ ଯେତେବେଳେ ସେ ତାଙ୍କର ତ କେହି ନାହିଁ, ସେ ଯେତେବେଳେ ତାଙ୍କର ମୋବାଇଲରେ ଗୋଟେ ଦେଇଥିଲେ ଯେ ମୋର ମୋବାଇଲ ନମ୍ବର ସେଟା ଖରାପ ଥିଲା। ତାପରେ ନିଜେ ପଚାରିଗଲେ ମଣ୍ଡିକେ ଯେ ମୋର କେତେ ଧାନ ଆସିଛେ ବୋଲିକରି, ତାପରେ ସେନା 6 କ୍ୱିଣ୍ଟାଲ ବେଲେ ମଣ୍ଡି ବେଲେ 6 କ୍ୱିଣ୍ଟାଲ ବେଲା ପରେ ବୁଢ଼ା ଟିକେ ଟେନସନ୍ ହେଇକରି ପ୍ରଶାସନ ବେଳେ ନବୀନ ପଟ୍ଟନାୟକ 2-4 ପଦ କହିକରି ସେ ସେଠାନେ ତାଙ୍କୁ ସେମାନଙ୍କର ହାର୍ଟ ଆଟାକ୍ ହେଇଗଲା ଆଜ୍ଞା। ଘଟଣା ଏ ତାଙ୍କର ଯେନ୍ RI ରିପୋର୍ଟ ଦେଇଛି, କମ୍ ଦାମ ତାଙ୍କୁ ତାଙ୍କର ଧାନ ଆସିଲା, ସେ ହିସାବ ତାଙ୍କୁ ଖରାପ ଲାଗିଲା, ସହି ନାଇଁ ପାରିଲେ। ଆଉ ଆଗରୁ ଅଧିକା ଆଉଥିଲା, ଇ RI ଆସିଲା କି କମ୍ ରେଟ୍ କମ୍ ଲେଖିକିରି ଦେଲା, ସେ 6 କ୍ୱିଣ୍ଟାଲ ଲେଖିଛି RI ଜମି ଅଧିକା ଥାଇକିରି, ସେ 6 କ୍ୱିଣ୍ଟାଲ ଶୁଣିକରି ସେ ବି ସବୁ ତାଙ୍କୁ ରିଏକ୍ସନ୍ ହେଇକରି ହାର୍ଟ ଚୋକ୍ ହେଇଯାଇଛି। ବିଲର୍ସ ରାଜ ମଣ୍ଡିରେ ମନମାନି, ବିରୋଧୀଙ୍କ ଅଭିଯୋଗ ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ଗୋଡ଼ା ଚାଲିଛି। ବିଲର୍ସ ମାଲେମାଲ ଚାଷୀ ହତାଶ, ମଣ୍ଡି ରାଜନୀତିରେ ବଳି ପଡ଼ିଲେ କି ପ୍ରହଲ୍ଲାଦ? ଅନ୍ୟପଟେ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ହେଲା ଟୋକନ ଷଡ଼ଯନ୍ତ୍ର ପାଇଁ ଏହି ଚାଷୀଙ୍କ ମୃତ୍ୟୁ ହୋଇଛି। ଟୋକନ ଅବ୍ୟବସ୍ଥା ଚାଷୀଙ୍କ ପାଇଁ କାଳ ହୋଇଛି, ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ରେ ଲାଗିଛନ୍ତି ବିଲର୍ସ। ବିଲର୍ସ ମାଲେମାଲ ହେଉଛନ୍ତି ଆଉ ଭୋଗୁଛନ୍ତି ଚାଷୀ। ଟୋକନ ବଣ୍ଟନରେ ସ୍ୱଚ୍ଛତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ସରକାର ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ଦାୟୀ, ତେଣୁ 20 ଲକ୍ଷ ଟଙ୍କା ତୁରନ୍ତ ରାଜ୍ୟ ସରକାର ତାଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଏବଂ ଦ୍ୱିତୀୟରେ ଏଇ ଯେଉଁ ଟୋକନର ଅବ୍ୟବସ୍ଥା ଚାଲିଛି, ସଚିବାଳୟରେ ଚାଲିଛି ନା ଜିଲ୍ଲାପାଳ ଅଫିସରେ ଚାଲିଛି, CSO ଅଫିସରେ ଚାଲିଛି, ତା'ର ବିଧିବଦ୍ଧ ତଦନ୍ତ କରାଯାଉ। କେଉଁଥିପାଇଁ 6 କ୍ୱିଣ୍ଟାଲ 63 କେଜି ଜଣେ ଚାଷୀ ପାଖରେ ଆସିଲା, ସେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲା 5 ଏକର ଜମିରେ ଧାନ ବିକ୍ରି କରିବା ପାଇଁ, ଏବଂ ଏଠି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଏବଂ ମିଲର୍ସମାନଙ୍କର ମାଲେମାଲ ହେଉଛନ୍ତି ସମସ୍ତେ। ଓଡ଼ିଶା ସରକାର ଚାହୁଁଛି ଯେ ମିଲର୍ସମାନେ କେତେ ଲୁଟି ପାରିବେ, କେତେ ଭାଗ ବିଜୁ ଜନତା ଦଳ ପାଇବ, ପଞ୍ଚାୟତ ନିର୍ବାଚନ ଅଛି, ଏବଂ ମିଲର୍ସମାନଙ୍କୁ ଏ ସରକାର ବୋଧେ ଟ୍ୟାକ୍ସ ଦେଇଛି ଯେ ତୁମେ ଆମକୁ 200 କୋଟି ଟଙ୍କା ଦେବ ଏଥର ପଞ୍ଚାୟତ ନିର୍ବାଚନରେ ଧାନରୁ ଯେତେ ଲାଭ ପାଇବ ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ସେ ପଇସା ଖର୍ଚ୍ଚ କରିବୁ। ଗୋଟିଏ ପଟେ ବର୍ଷଯାକ ପରିଶ୍ରମ କରି ଧାନ ଫସଲ କରିଛି ଚାଷୀ, ଆଉ ଗୋଟେ ପଟେ ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନି ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ। କେଉଁଠି ଟୋକନ ଅଛି ଧାନ ନାହିଁ ତ ଆଉ କେଉଁଠି ଚାଷୀ ଆବେଦନ କରିବା ପରେ ମଧ୍ୟ ପାଉନାହିଁ ଟୋକନ, ଆଉ କେତେ ଚାଷୀ ଜୀବନ ହାରିବା ପରେ ରାଜ୍ୟ ସରକାରଙ୍କ ଚେତା ବସିବ ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ମନୀଷଙ୍କ ସହିତ ଅତାବିରାରୁ କୌଶିକ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।